ପଢୁଛି ନକଲି ଶିକ୍ଷକଙ୍କ ଲମ୍ବା ତାଲିକା, ଚାକିରି ଅସଲି, ସାର୍ଟିଫିକେଟ୍ ନକଲି। ସୂଚନା ଅଧିକାର ଆଇନ ଖୋଲିଦେଲା ଶିକ୍ଷା ବିଭାଗର ଗୁମର। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସବଳ ଟିଗିରିଆ ବଡ଼ କାଳୁଚରଣ ହାଇସ୍କୁଲର। ଏଠି ସ୍କୁଲର ପ୍ରଧାନ ଶିକ୍ଷକ ନିଜେ ଜାଲିଆତି କରି ଚାକିରି ହାତେଇଥିବା କଥା ସାମ୍ନାକୁ ଆସିଛି। 2003ରେ ପିପିଲି କଲେଜରେ ଯୁକ୍ତ 3 ଶିକ୍ଷା ଶେଷ କରିଥିବା ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଛନ୍ତି ଚିତ୍ତରଞ୍ଜନ। କିନ୍ତୁ ଏହି ସାର୍ଟିଫିକେଟ୍ ପିପିଲ କଲେଜର ନୁହେଁ କି ଏହି ରୋଲ୍ ନମ୍ବର ପିପିଲ କଲେଜର ନୁହେଁ ବୋଲି କଲେଜ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଉକ୍ତ ରୋଲ୍ ନମ୍ବର ଅନ୍ୟ ଏକ କଲେଜର ଏବଂ ମମତା ପତ୍ରୀ ନାମକ ଛାତ୍ରୀଙ୍କର ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ପଷ୍ଟ କରିଛି। ଯେଉଁ ପୂର୍ବତନ ବିଜୁ ଜନତା ଦଳ ସରକାରରେ ଶିକ୍ଷା ବିଭାଗରେ ଯେଉଁ ବାବୁମାନେ ଦାୟିତ୍ୱ ଥିଲେ, ଏ ଯେଉଁ ଶିକ୍ଷକ ଅଯୋଗ୍ୟ ଲୋକଙ୍କଠୁ ପଇସାପତ୍ର ନେଇ ବୁଳା ବୁଳା ଟଙ୍କା ନେଇ ତାଙ୍କୁ ଯେଉଁ ସବୁ ନିଯୁକ୍ତି ଦେଇଥିଲେ, ସେମାନେ କ'ଣ ବା ପାଠ ପଢ଼ିବେ, ଆଜି ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଶିକ୍ଷାର ମାନଦଣ୍ଡ କୁଆଡ଼େ ଯିବ, ତେଣୁ ସେମାନଙ୍କଠୁ ଯେଉଁ ଶିକ୍ଷକମାନଙ୍କଠୁ ଯେଉଁ ଅଯୋଗ୍ୟ ଲୋକଙ୍କଠୁ ଯେଉଁ ଟଙ୍କା ନେଇଥିଲେ, ଏବେ ନୂତନ ସରକାର ଆସିଲା ପରଠୁ ଏ ଯେଉଁ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଛନକା ପଶିଲାଣି। ତେଣୁ ନୂତନ ସରକାରଙ୍କୁ ଅନୁରୋଧ, ଶିକ୍ଷା ଏଇ ଅଯୋଗ୍ୟ ଲୋକଙ୍କୁ ବିଦାୟ କରି ଯେଉଁମାନେ ଯୋଗ୍ୟ, ଯେଉଁମାନେ ସାର୍ଟିଫିକେଟ୍ରେ ଯେଉଁମାନେ ଯୋଗ୍ୟ ତାଙ୍କୁ ନିଯୁକ୍ତି ଦିଅନ୍ତୁ, ହେଲେ ଆମ ଶିକ୍ଷାର ମାନଦଣ୍ଡ ବୃଦ୍ଧି ହେବ। ନକଲି ଶିକ୍ଷକ ଏଇଲେ ଶୁଣୁଛୁ, 25 ବର୍ଷ ତଳୁ ମଧ୍ୟ ଏ ଧନ୍ଦା ଅଛି, ଏଠି ନକଲି ଶିକ୍ଷକମାନେ ମଧ୍ୟ ଅଛନ୍ତି ବୋଲିକି ଆମେ ଯେତିକି ଶୁଣୁଛୁ, ଆମେ ଭାବୁଛୁ ଏ ଯେଉଁ ଆମର ଛୁଆମାନେ ପାଠ ପଢ଼ିବାକୁ ଯାଉଛନ୍ତି, ସେ ଛୁଆଙ୍କର ଭବିଷ୍ୟତ କ'ଣ ହେବ। ଏହାସହ ବାଗଦଲପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବଡ଼ଜେନା ଜାତିଗତ ପ୍ରମାଣପତ୍ରରେ କରିଛନ୍ତି ଜାଲିଆତି। ଖଣ୍ଡା ଜାତିର ହୋଇଥିବା ବେଳେ ଏସ୍ଟି ଜାତିଗତ ପ୍ରମାଣପତ୍ର ଦେଇ ବିଏଡ୍ ଆଡମିସନ୍ କରିଥିଲେ। ସେହିଭଳି ଭାବରେ ବ୍ରହ୍ମଗିରି କାଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବଡ଼ ବେଣାକୁଦ ସରକାରୀ ଶିକ୍ଷକ ପ୍ରତାପ କୁମାର ସ୍ୱାଇଁ ଯୁକ୍ତ 3 ଏବଂ ସିଟି ସାର୍ଟିଫିକେଟ୍ ହାତେଇଥିବା ହୋଇଛି ଅଭିଯୋଗ। ନୂତନ ସରକାର ପାଖରେ ଆମର ଏହି ନିବେଦନ ହିଁ ରହିବ, ପ୍ରକୃତରେ ସେମାନଙ୍କୁ ତଦନ୍ତ କରାଯାଉ, ପ୍ରକୃତରେ ଯେଉଁ ପିଲାମାନେ ପାଇବା ଦରକାର, ଯେଉଁ ଷ୍ଟୁଡେଣ୍ଟମାନଙ୍କର ପ୍ରକୃତରେ ମାନେ ଯୋଗ୍ୟତା ଅଛି, ସେମାନେ ପାଇବା ହକଦାର, ସେମାନଙ୍କୁ ଦିଆଯାଉ, ଆଉ ଯେଉଁମାନେ ଫର୍ଜୁରୀ କରି ରହିଛନ୍ତି ସେମାନଙ୍କୁ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଉ। ବିଜେଡି କ୍ଷମତାରେ ଥିଲାବେଳେ ଆପଣ ତମାମ ସଲା ସୁତରାରେ ସବୁ ଶିକ୍ଷକମାନଙ୍କର ଏଇ ଯେଉଁ ଫର୍ଜରୀ କରିକି ସେମାନେ ଚାକିରି ପାଇଥିଲେ, ଆମେ ଡିଓକୁ ଲେଖିଛୁ, ବିଓଙ୍କୁ ଲେଖିଛୁ, ମାସ୍ ଏଜୁକେସନ ଲେଖିଛୁ, 5 ଟିଙ୍ଗ ଲେଖିଛୁ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ। ଅଭିଯୋଗ ସତ୍ତ୍ୱେ ଚୁପ୍ ଥିଲା ବିଜେଡି ସରକାର। ଅଭିଯୋଗର କେବେ ତଦନ୍ତ କରିବେ ମୋହନ ସରକାର, ନୂତନ ସରକାରରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ଟିମ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।